ଜାଣେ ନା କାହିଁକି କେବେ କୋଉ ଦିନ ଭଲ ପାଇଥିଲି ତତେ। ଜାଣି ମୁଁ ନଥିଲି ହସ ଖୋଜୁ ଖୋଜୁ ଲୁହ ଝରିଯିବ ଏତେ। ଭାବିଥିଲି କେହି ଆସିବ ନିଶ୍ଚୟ ବୁଝିପାରିବ ମତେ। ଅଭିମାନ କଲେ ବୁଝାଇ ଦେବ ସେ ଲୁହ ପୋଛି ନିଜ ହାତେ। ସ୍ନେହର ପରଶେ ହାଉସି ଦେବ ସେ ତା ହାତର ମୋହର ମତାକୁ। ବୁଝାଇ କହିବ ବାଣ୍ଟି ନେବା ଆମେ ସୁଖ ଦୁଃଖ ସବୁ କଷ୍ଟକୁ। ଦୂର ଆକାଶକୁ ଉଡ଼ିଯିବା ପାଇଁ ଇଚ୍ଛା ନାହିଁ କେବେ ମୋର। ସ୍ନେହ ପଞ୍ଜୁରୀରେ ବାନ୍ଧିକି ରଖିବ ଦେଇ ସବୁ ସ୍ନେହ ତାର। ମୋ ମନକୁ ଯିଏ ପାରୁଥିବ ବୁଝି ସୁଖ ଦୁଃଖ ବୁଝୁଥିବ। ଦୋଷ ନ ଧରି ସେ କହୁଥିବ କ୍ଷମା ଯେ ଭୁଲ ହେଇଥିବ। ଭାବିଥିଲି ତୁ ସାହିତି ରଖିବୁ ଛୋଟ ହୃଦୟକୁ ମୋର। ନିଜର କରିବୁ ଆପଣାର ଭାବି ଦେଇ ସ୍ନେହ ହାଦର। ଅଭିଯୋଗ ଆଉ କରିବିନି କେବେ ମାଗିବିନି ତତେ କିଛି। ମୋର ପ୍ରେମର ମୂଲ୍ୟ ସ୍ନେହର ପାଉଣା ଆଜି ମୁଁ ପାଇ ସାରିଛି। କରିବିନି କେବେ ଆଉ କିଛି ଆଶା ବୁଝେଇ ଦେଇଛି ମନକୁ। ହୃଦୟହୀନକୁ ହୃଦୟ ଦେଇଛି କହିବି ଆଉ ମୁଁ କାହାକୁ।